ଭାରତର ସପ୍ତ ଆଶ୍ଚର୍ଯ୍ୟ ଭିତରେ ଏକ ଆଶ୍ଚର୍ଯ୍ୟ ବାସ୍ତୁକଳା ସଂସ୍କୃତି ଆଉ ଉନ୍ନତ ମାନର ବିଜ୍ଞାନ କୌଶଳରେ ନିଜ ଦେହକୁ ସଜେଇ ହେଇକି ଲିପିବଦ୍ଧ କରି ରଖିଛି ଆମର ଏହି କୋଣାର୍କ। ମସିହାରେ 1264 ଓଡ଼ିଶାରେ ତୃତୀୟ ଅନଙ୍ଗ ଭୀମଦେବଙ୍କ ପୁତ୍ର ଲାଙ୍ଗୁଳା ନରସିଂହଦେବଙ୍କର ଶାସନ ଥାଏ। ଭାରତର ଦକ୍ଷିଣ ପାର୍ଶ୍ୱ ଆନ୍ଧ୍ରପ୍ରଦେଶରେ ଶାସନ କରୁଥାନ୍ତି କାକଟୀୟ ବଂଶ ରାଜା ଗଣପତି। କାକଟୀୟ ବଂଶ ରାଜା ଗଣପତି ଆଉ ନରସିଂହ ଦେବଙ୍କ ଭିତରେ ସୀମା ବିବାଦ ପାଇଁ ପାଖାପାଖି 3 ବର୍ଷ ଯୁଦ୍ଧ ହୋଇଥାଏ। ଆଉ ଯୁଦ୍ଧର ପରିଣାମ ଗଣପତି ହାରିଥାନ୍ତି ଏବଂ ଯୁଦ୍ଧ ଜିତିବା ପରେ ନରସିଂହ ଦେବ ଓଡ଼ିଶା ଅଭିମୁଖେ ଯାତ୍ରା କରିଥାନ୍ତି। ନରସିଂହ ଦେବଙ୍କର ମାତା ମାନେ କସ୍ତୁରୀ ଦେବୀ ଭବ୍ୟ ସ୍ୱାଗତର ଆୟୋଜନ କରିଥାନ୍ତି। ସ୍ୱାଗତ ସମାରୋହ ଭଲ ଭାବରେ ଚାଲିଥାଏ। ରାଜା ନରସିଂହ ଦେବ ମାଆକୁ ପ୍ରଶ୍ନ କଲେ କି ମା ଏ ଗଙ୍ଗ ବଂଶର କୀର୍ତ୍ତିକୁ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖିବା ପାଇଁ ମୋତେ କଣ କରିବାକୁ ପଡିବ? ମାତା କସ୍ତୁରୀ ଦେବୀ ପୁଅର କଥା ଶୁଣି କିଛି ଟାଇମ୍ ଚୁପ୍ ରହିଲେ ଆଉ କହିଲେ ତୋ ବାପା ମାନେ ତୃତୀୟ ଅନଙ୍ଗ ଭୀମଦେବ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଆଉ ମୋର ଏକ ଇଚ୍ଛା ଅଛି ଅରଖ କ୍ଷେତ୍ର କୋଣାର୍କରେ ଗୋଟେ ସୂର୍ଯ୍ୟ ମନ୍ଦିର ସ୍ଥାପନା କରିବା ପାଇଁ। ଆଉ ମାର ଏଭଳି ଇଚ୍ଛା ଶୁଣି ଅନଙ୍ଗ ଭୀମଦେବ ମନେ ମନେ ଭାରି ଖୁସି ବି ହେଇଥାନ୍ତି। ଭାରତର ସବୁଠାରୁ ଆକର୍ଷଣୀୟ ମନ୍ଦିର ଭାବେ ଗଢ଼ି ତୋଳିବା ପାଇଁ କୋଣାର୍କକୁ ମାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲେ। ମନ୍ଦିର ଗଢ଼ିବାର ଖବର ଓଡ଼ିଶାର ଚାରିଦିଗକୁ ବ୍ୟାପି ଯାଇଥାଏ। ପ୍ରମୁଖ ମନ୍ଦିର ଶିଳ୍ପୀ ହିସାବରେ ସଦାଶିବ ସାମନ୍ତରାୟ ମହାପାତ୍ର ଯାହାକୁ ଶିବେ ସାନ୍ତରା ବୋଲି କହନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସଦାଶିବ ସାମନ୍ତରାୟ ସାଙ୍ଗରେ ନିଜ ସହଯୋଗୀ ବିଶୁ ମହାରଣା 2 ଜଣ ଆସି ରାଜାଙ୍କ ପାଖରେ ପହଞ୍ଚନ୍ତି ଆଉ ରାଜାଙ୍କ ପ୍ରସ୍ତାବରେ ଆସି ରାଜି ମଧ୍ୟ ହେଇଥାନ୍ତି। ରାଜାଙ୍କୁ ଏକ ମନ୍ଦିର ଡିଜାଇନ ଦେଖାଇଲେ ଆଉ ରାଜା ଲାଷ୍ଟ ମନସ୍ଥ କଲେ କି ନା ଏଇଭଳିଆ ଡିଜାଇନ ଆମ ମନ୍ଦିର ବନାଯିବ। 1200 ବଢେଇ 12 ବର୍ଷ ଲାଗିବ ଏଇଭଳିଆ କିଛି ପ୍ରତିଶ୍ରୁତି ରାଜାଙ୍କୁ ଦେଲେ ଆଉ ରାଜା ମଧ୍ୟ ରାଜି ହେଇଥାନ୍ତି। ମନ୍ଦିର ଗଢା ହେବା ପାଇଁ 1200 ବଢେଇ ସଦାଶିବ ସାମନ୍ତରାୟ ଆଉ ବିଶୁ ମହାରଣା ସମସ୍ତେ ଆସି ପହଞ୍ଚିଥାନ୍ତି। ଜୋରସୋରରେ ଆରମ୍ଭ ହୋଇଥାଏ ମନ୍ଦିର କାର୍ଯ୍ୟ। ବାସ୍ତବରେ କୋଣାର୍କ ବର୍ତ୍ତମାନ ଯୋଉଠି ଅଛି ତାହା କୋଣାର୍କ ନଥିଲା ସେତେବେଳେ। ମୁହାଣ ମଧ୍ୟରେ ଥିଲା କୋଣାର୍କ ମାନେ କୁଶଭଦ୍ରା ନଦୀ ଆଉ ସମୁଦ୍ର ଦୁଇଟିର ମିଶ୍ରଣ ଯୋଉଠି ମୁହାଣ ସେଇଠି ବନା ହେଇଥାଏ କୋଣାର୍କ। ସୂର୍ଯ୍ୟୋଦୟର ପ୍ରଥମ କିରଣ ମୁଖ୍ୟ ମନ୍ଦିରର ମୂର୍ତ୍ତି ଭିତରେ ଉପରେ ପଡ଼ିବାର ଥିଲା। ମନ୍ଦିର ବନା ହେବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରୁ ଜଳପଥରେ ନୌକା ମାଧ୍ୟମରେ ଆଉ ସଡ଼କ ପଥରେ ଶଗଡ଼ ମାଧ୍ୟମରେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ପଥର ଆସିଥାଏ ଆଉ ମୁହାଣକୁ ପୋତିବା ପାଇଁ ଚେଷ୍ଟା କରାଯାଉଥାଏ। ନୌକାରେ ବଡ଼ ବଡ଼ ପଥର ନେଇକି ମୁହାଣ ମଧ୍ୟକୁ ଯାଆନ୍ତି ଆଉ ସେଟା ପକାଯାଏ। ଆସ୍ତେ ଆସ୍ତେ ପୋତି ସାରିଲା ପରେ ସେ ଜାଗାରେ ମନ୍ଦିର ବନାଯିବ। କିନ୍ତୁ ବାର ବାର ସମୁଦ୍ରର ଲହଡ଼ି ଧୋଇ ଦେଉଥାଏ, ବାର ବାର ପଥର ପଡୁଥାଏ, ବାର ବାର ଧୋଇ ଦେଉଥାଏ। এইটা কেবল ଶିବେ ସାନ୍ତରା ବିଶୁ ମହାରଣାଙ୍କ ଚିନ୍ତା ନଥିଲା, ସମଗ୍ର ଓଡ଼ିଶାର ଶିଳ୍ପୀ ମାନଙ୍କର ଗୋଟେ ଚିନ୍ତା ଥିଲା କଣ କରାଯାଇ ପାରିବ। ରାଜାଙ୍କ ତ ଆଦେଶ ଅଛି ମନ୍ଦିର ସେଇ ଜାଗାରେ ହିଁ ବନାଯିବ, କଣ କରାଯିବ? ଯେତେ ପଥର ପକଉଥାଏ ସେତେ ଧୋଉଥାଏ। ଏଇ କଥାକୁ ଚିନ୍ତା କରି କରି ଶିବେ ସାନ୍ତରା ଗୋଟେ ଥର ଗୋଟେ ଜଙ୍ଗଲରେ ଯାଇ ବସିଥାଏ। ଭୋକ ବି ଲାଗୁଥାଏ ଜୋରସୋରରେ ନିଜକୁ, କିଛି ଖାଇ ନଥାନ୍ତି। ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସୁଥାଏ। ଚାଲି ଚାଲି ଗୋଟେ କୁଡ଼ିଆ ପାଖକୁ ଯାଇ ପହଞ୍ଚେ। ଛୋଟ କୁଡ଼ିଆଟେ ଥାଏ, ଗୋଟେ ବୁଢ଼ୀ ମା ସେଠି ଥାନ୍ତି। ଆଉ ଶିବେ ସାନ୍ତରା ସେଠି ଚୁପ୍ କରି ଯାଇ ବସି ପଡ଼ିଲେ। ଆଉ ବୁଢ଼ୀ ମା ଜଣକୁ ଆସିକି ଶିବେ ସାନ୍ତରାକୁ ପଚାରେ କଣ ହେଇଛି? ଶିବେ ସାନ୍ତରା ଏକଦମ ଚୁପ୍, କିଛି କହୁନଥାଏ, ଚିନ୍ତାରେ ଥାଏ କଣ କରାଯିବ। ରାଜାଙ୍କ ଆଦେଶ ପାଳନ କରିବାକୁ ପଡ଼ିବ। ଶିବେ ସାନ୍ତରାଙ୍କ ଏଭଳି ନୀରବତା ଦେଖି ବୁଢ଼ୀ ଜଣକ ପଚାରିଲେ ବାବୁ କିଛି ଖାଇବୁ? ସେତେବେଳେ ମଧ୍ୟ ଶିବେ ସାନ୍ତରା ଚୁପ୍ ଥାଏ। ବୁଢ଼ୀ ଜଣକ କିଛି ରାନ୍ଧୁଥିଲେ ଆସିକି ହଠାତ୍ ପରସି ଦେଇଥାନ୍ତି ଶିବେ ସାନ୍ତରାଙ୍କୁ ଆଉ ତା ଯାଉଥିଲେ। ଶିବେ ସାନ୍ତରା ଭୋକ ବିକଳ ବି ତ ଥାନ୍ତି, କିଛି ନ ପଚାରି ଆଉ ବୁଢ଼ୀ ଜଣଙ୍କୁ ନ ଦେଖି ଭୋକ ବିକଳରେ ଯାଉ ମଧ୍ୟରେ ହାତ ପୁରେଇ ଦେଇଥାନ୍ତି। ଯାଉ ଗରମ ହବା କାରଣରୁ ହଠାତ୍ ଶିବେ ସାନ୍ତରାଙ୍କ ହାତ ପୋଡ଼ିଯାଇଥାଏ। ବୁଢ଼ୀ ମା ଜଣକ ସେଠି ହସି ପକେଇଲେ। ସେ ପୂର୍ବରୁ ଶିବେ ସାନ୍ତରା ଦେଖିନଥିଲେ କେବେ, କାରଣ ସେ ଶିବେ ସାନ୍ତରା ମନ୍ଦିର ତୋଳିଲା ଭଳିଆ କଣ ଖାଉଛୁ। ତା କହିବାର ମାନେ କଣ ବୁଝନ୍ତୁ, କଣ କହିଲେ? ଶିବେ ସାନ୍ତରାଙ୍କ ଭଳି ମନ୍ଦିର ତୋଳିଲା ଭଳିଆ କଣ ଖାଉଛୁ? ଯାଉକୁ ପାଖରୁ କରେ କରେ ଆସ୍ତେ ଆସ୍ତେ ଖା, ଥଣ୍ଡା ହଉଥିବ ତୁ ଖାଉଥିବୁ। ମୁହାଣ ମଝିରେ ପଥର ପକେଇଲେ କଣ ହବ? ପାଖରୁ ପୋତି ପୋତି ଯା, ପଥର ବି ହେଇଯିବ, ମନ୍ଦିର ବି ବନେଇ ପାରିବୁ।
ଶିବେ ସାଆନ୍ତରା ସେଇ ଟାଇମରେ ଏ କଥା ଶୁଣି ନିଜ ଉପରେ ନିଜ ହସିଲେ ଆଉ ବୁଢ଼ୀ ମାକୁ ପ୍ରଣାମ କରି ଗୋଟେ ମୁହଁ ଆଣି ଦୌଡ଼ିକି ଆସି ପହଞ୍ଚିଲେ କୋଣାର୍କ ପାଖକୁ, ଯୋଉଠି କୋଣାର୍କ ଅଛି। ଆରମ୍ଭ ହେଇଯାଇଥାଏ ମନ୍ଦିର କାମ। ଛେଣି ଆଉ ନିହଣ ମୁନରେ ଓଡ଼ିଶାର ଶିଳ୍ପୀ କଳା ଆଙ୍କି ପକାଇଥାନ୍ତି ବିଭିନ୍ନ ବିଭିନ୍ନ ପ୍ରକାର ଦେବତା, ଗଛ, ଲତା, ଗନ୍ଧର୍ବ, ବିଭିନ୍ନ ଚିତ୍ର। ବହୁତ ମନ ମୋହିଥାଏ ସମସ୍ତଙ୍କର ସେତେବେଳେ। ଧୀରେ ଧୀରେ ସମୟ ଘଟୁଥାଏ। ଶିବେ ସାଆନ୍ତରାଙ୍କର ସହଯୋଗୀ ମାନେ ବିଶୁ ମହାରଣା ରାଜାଙ୍କ ଆଦେଶ ପାଇ ଯେତେବେଳେ ମନ୍ଦିର ଗଢ଼ିବା ପାଇଁ ଆସିଥାଏ, ସେତେବେଳେ ନିଜ ପତ୍ନୀଙ୍କ ପେଟରେ 4 ମାସର ପିଲା ଥାଏ। ରାଜାଙ୍କ ଆଦେଶ ପାଇ, ରାଜାଙ୍କ ଆଦେଶ ଏମିତି କିଛି ଥାଏ ସେତେବେଳେ, ତମେ ଯଦି କୌଣସି କର୍ମରେ ଆସିଛ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଘରକୁ ଯାଇପାରିବନି। ସମୟ ବହୁତ ବିତି ଯାଇଥାଏ, ନା ଘରକୁ କୌଣସି ଚିଠି ନା ଯିବା କିଛି ହେଇପାରିନଥାଏ ସେତେବେଳେ। ସମୟ କ୍ରମେ ଜନ୍ମ ହେଇଥାଏ ବିଶୁ ମହାରଣାଙ୍କ ପୁଅ, ଯାହା ନା ଧର୍ମପଦ।